ଆଜ୍ଞା ମୋଦି ତ ନିଜେ ଗୋଟେ ଅଳିଆ, ସେ ଅଳିଆ ଭିତରେ ବସିବେ କ'ଣ? ତାଙ୍କର ଦେଖୁନାହାନ୍ତି ସରକାର ଆସିଲା ବେଳେ କେବଳ ଅଳିଆ କାମ କରିଛନ୍ତି, ଅଳିଆ କାମ କ'ଣ କରୁଛନ୍ତି? ରଙ୍ଗ ମାରିବା, ନାମ ପରିବର୍ତ୍ତନ କରିବା, ଏଠି ଓଡ଼ିଶାବାସୀଙ୍କୁ ଆସିକି କହିବା, ଓଡ଼ିଆ ଅସ୍ମିତାର କଥା କହିବା, ଯିଏ ନିଜେ ଗୋଟେ ଅଣ ଓଡ଼ିଆ ସିଏ ଆସିକି ଓଡ଼ିଶାର ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆସି ଅଳିଆ ତାହେଲେ କ'ଣ? ଆଜ୍ଞା ଓମ୍ଫେଡ଼ କ୍ଷୀର ରଙ୍ଗ ବଦଳାଇ ଦେଲେ, ସ୍କୁଲ ଘରେ କଲେଜ ଘରେ ରଙ୍ଗ ମାରୁଛନ୍ତି, ରେଭେନ୍ ସାର ନାମ ପରିବର୍ତ୍ତନ କରିବେ କହୁଛନ୍ତି, ଆଜ୍ଞା ନିଜସ୍ୱ ତାଙ୍କର କିଛି ନାହିଁ, 2 କୋଟି ଚାକିରି ବର୍ଷକୁ ଦେବେ କହିଥିଲେ, 11 ବର୍ଷ ସରକାର ହୋଇଗଲା, 22 କୋଟି ଚାକିରି ହୋଇଗଲା, 22ଟା ଚାକିରି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ମୋହନ ମାଝୀ, ସେ ତ ହେଉଛନ୍ତି ଗୋଟେ କାଠ ପୁତୁଳା, ତାଙ୍କୁ ମୋଦି ସିଆଡ଼ୁ ଯାହା ଇନ୍ଷ୍ଟ୍ରକ୍ସନ୍ ଦେବେ ସେ ସେଠି ଏହା କାମ କରିବ। ଯଦି ନରେନ୍ଦ୍ର ମୋଦିଙ୍କ ଇସାରାରେ ଯଦି ଓଡ଼ିଶା ଚାଲିବ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ? ମୁଖ୍ୟମନ୍ତ୍ରୀ କ'ଣ ନେତୃତ୍ୱ ନେବେ? ଆପଣ ଦେଖନ୍ତୁ ଗୋଟେ ସମ୍ବଲପୁରରେ ପ୍ରୋଗ୍ରାମ ହେଉଥିଲା, ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ସମ୍ମାନ ଦେଉଛନ୍ତି, ତାଙ୍କ ହାତରେ ଠେଲିକି ଦେଇଛନ୍ତି, ସେ ଆଗରେ ଚାଲି ଚାଲି ଯାଉଛନ୍ତି। ବୈଜନ୍ତ ପଣ୍ଡା ଯିଏ ଅଛନ୍ତି ଅଇଠାଖିଆ କୁକୁର, ଯେଉଁଠି ପତ୍ର ପକାଇଲେ ଚାଟିବାକୁ ପଳେଇବେ, ସେ ସବୁବେଳେ ସେଠି ଆଖପାଖ ଆଖପାଖ ରହୁଛନ୍ତି। ଆଗାମୀ ମୁଖ୍ୟମନ୍ତ୍ରୀ କ'ଣ ବୈଜନ୍ତ ପଣ୍ଡା ହେବେ କି? ମୋତେ ତ ସେଭଳିଆ ଲାଗିଲାଣି, ଯଦି ୟାଙ୍କର ଗୋଟେ ବର୍ଷ ଭିତରେ 2-2ଟା ମୁଖ୍ୟମନ୍ତ୍ରୀ ଚେଞ୍ଜ କରିବାର ସମ୍ଭାବନା ଅଛି, ତାହେଲେ ଏ ଓଡ଼ିଶାର ସରକାର କ'ଣ ଚଲେଇବେ? ଆଉ ମୋଦି ଆସୁଛନ୍ତି ଆଜି ଓଡ଼ିଶାକୁ ଓଡ଼ିଆ ଅସ୍ମିତା କଥା କହିବାକୁ, ନିଜେ ଆଗ ଓଡ଼ିଆ ଠିକ୍ ସେ କୁହନ୍ତୁ, ନିଜେ କାଗଜ ଦେଖି କହୁଛନ୍ତି ଆଜ୍ଞା, ତାଙ୍କ ଧର୍ମ ପ୍ରତିଦ୍ୱନ୍ଦ୍ୱୀ ଛାଡ଼ିକି ପଳେଇବେ, ତାଙ୍କ ପାଖରେ ସ୍ତ୍ରୀ କିଏ ସମ୍ଭାଳି ପାରିଲେନି, ଯାହା ରାଜ୍ୟ ସମ୍ଭାଳିବେ ଦେଶ ସମ୍ଭାଳିବେ, ଆପଣମାନେ ଚିନ୍ତା କରନ୍ତୁ। ଆଜ୍ଞା ବିରୋଧ କରିବାର ଅନେକ କାରଣ ଅଛି, ଦେଖନ୍ତୁ ଗୋପାଳପୁର ପୋର୍ଟକୁ ଆଦାନୀ ନେଇଗଲା 90%। ଓଡ଼ିଶାରେ କ'ଣ ଆଜ୍ଞା ଭାର ସମ୍ଭାଳିଲା ଲୋକ ନାହାନ୍ତି କି? ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଭାର ସମ୍ଭାଳ। ବୈଜନ୍ତ ମେଡ଼ା ନିଜେ ମହୋଦୟ ପରା ଗୋଟେ କୋଟିପତି, ଏମ୍ଫାରୁ ପରା ବର୍ଷକୁ 8 କୋଟି ଟଙ୍କା 9 କୋଟି ଟଙ୍କା ନେଉଛନ୍ତି, ନିଜେ ଗୋଟେ ହେଲିକପ୍ଟର ବ୍ୟବହାର କରୁଛନ୍ତି, ଗୋଟେ କୋଟିପତି ଲୋକ ସିଏ କ'ଣ ବନ୍ଦର ସମ୍ଭାଳି ପାରିବେନି? ଆଡ଼ାନୀକି ଦେବେ? ଆଡ଼ାନୀକି ଦେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ଆଡ଼ାନୀ 10 କୋଟି ଟଙ୍କା ଚାନ୍ଦା ଦେଉଛି, ଇଲେକ୍ସନରେ ନିର୍ବାଚନରେ ମୋଦିଙ୍କୁ ପଇସା ଦେବାରେ ସାହାଯ୍ୟ କରୁଛି, ତ ମୋଦି ତା'ର ଚାଟୁଛନ୍ତି। ତ ଆମେ ତ କଂଗ୍ରେସ ଦଳର ତ କୌଣସି ଲୋକ ଚାଟୁ କରୁନାହାନ୍ତି, କଂଗ୍ରେସ ଦଳ ଲୋକ ଲୋକମାନଙ୍କ ସେବା କରିବାକୁ ଆସୁଛନ୍ତି, ଆମେ କେବେ ବିରୋଧ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଛିଡ଼ା ହେଉଛୁ, ଆଜି ବି ଛିଡ଼ା ହେଉଛୁ। ଆଜି ମୋଦି ରାଜରାସ୍ତାରେ ବିରୋଧ କରାହେଲା, କାଲି ସକାଳେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଦିନେ ଦିନେ ତାଙ୍କୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳ ମଧ୍ୟ ତାଙ୍କୁ ଅଣ୍ଡା ମାଡ଼ କରିବ, କଳାପତକା ଦେଖି ତାଙ୍କୁ ଅଟକ ରଖାଯିବ, ଓଡ଼ିଶା ମାଟିରେ ତାଙ୍କୁ ରଖି ଦିଆଯିବନି। ପ୍ରତି କଥାରେ ତାଙ୍କର ବିରୋଧ କଥା, ଦେଖନ୍ତୁ ନିଜକୁ ଜଗନ୍ନାଥ ବୋଲି ସମ୍ବୋଧନ କରୁଛନ୍ତି, ନିଜକୁ ବଳଭଦ୍ର ବୋଲି ସମ୍ବୋଧନ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ମୁଁ ହେଉଛି ଜଗନ୍ନାଥ, ଆଉ କୃଷିମନ୍ତ୍ରୀ ହେଉଛନ୍ତି ବଳଭଦ୍ର। ଆଜ୍ଞା ଦେଖନ୍ତୁ ଏଇଟା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ସରକାରକୁ ଆସୁ ଆସୁ ଓଡ଼ିଆ ଏସବୁ ମାଡ଼ ମାରିଲେ, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ପୁଅ ଆରେଷ୍ଟ ହୋଇପାରିଲା ନାହିଁ। କ'ଣ ଯଦି ଗୋଟେ ସାଧାରଣ ଲୋକ ଥାନ୍ତା ସେ କ'ଣ ଆଜି ମଧ୍ୟ ଚୁପ୍ ଥାନ୍ତେ? ତାକୁ ଜେଲ୍ ଭିତରେ ପୁରି, ତାକୁ ଟର୍ଚର୍ କରି ତା ଫ୍ୟାମିଲି ଲୋକଙ୍କୁ ମଧ୍ୟ ଜେଲ୍ରେ ପୁରିଥାନ୍ତେ। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କ'ଣ ଓମ୍ଫେଡ଼ କ୍ଷୀର ବଦଳେଇ କଲର୍ ବଦଳେଇ ଓଡ଼ିଆ ଅସ୍ମିତା ଆସିଗଲା? ନା ସ୍କୁଲ ଘର କଲେଜ ଘର ରଙ୍ଗ ମାରିଦେଲେ ଓଡ଼ିଆ ଅସ୍ମିତା ଆସିଗଲା? ରାସ୍ତାଘାଟ ଆଜ୍ଞା ଯାହାକୁ ସେଇଆ, ଆଜି ବି ଗୋଟେ ରାସ୍ତାଘାଟ ସୁବିଧା ନାହିଁ, ଆଜି ବି ଲୋକ ପାଖରେ ପିଲାଙ୍କ ପାଖରେ ଚାକିରି ପହଞ୍ଚିପାରୁନି, ଆଜି ବି ଲୋକ ସୁରାଟରେ ଦାଦନ ଖୋଜୁଛନ୍ତି, ଏଇଟା କ'ଣ ଓଡ଼ିଆ ଅସ୍ମିତା କି? ଆଜି ପର୍ଯ୍ୟନ୍ତ ପିଲାମାନେ ଗୋଟେ ବାହାରେ ଚାକିରି ଓଡ଼ିଶାରେ ନାହିଁ, ଚାକିରି ବାକିରି କିଛି ନାହିଁ, ପିଲାମାନେ କହିବେ କ'ଣ? ବାଧ୍ୟ କି ନିଜସ୍ୱ ପେଟ ଭରିବା ପାଇଁ ଯାଉଛନ୍ତି ବାହାର ଖଟିବା ପାଇଁ, କହୁଛନ୍ତି ଦାଦନ ସମ୍ଭଳେଇ ଯାଉଛନ୍ତି। ଠିକ୍ ଯେତେବେଳେ ଦେଖିବେ ଗୋଟେ କ'ଣ ଅସୁବିଧାରେ ପଡ଼ିବ, କରୋନା ମହାମାରୀ ବେଳେ ମୋଦି ଆସିକି ବସିବଲେ ଗୋଟେ ଟିଭି ଆଗରେ ଗୋଟେ ଅଭିନୟ କରିଦେଲେ ଯେ ଆମର ଓଡ଼ିଆ ଯୁବକମାନଙ୍କୁ ବାହାରେ ଆଣିଦେଲୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଅଭିନୟ କରିଦେଲେ, ବାହାରକୁ ନେଇଆସିଲୁ, ବାହାରକୁ ଯିବାର ଆବଶ୍ୟକତା କ'ଣ? ଯଦି ତୁମେ 25 ବର୍ଷ ଶାସନ କଲ, ଶାସକ ଦଳରେ ତୁମେ ବସିଛ 25 ବର୍ଷ ହେଲା, ଯଦି 25 ବର୍ଷରେ ଯୁବକମାନଙ୍କୁ ଇମ୍ପ୍ଲୟମେଣ୍ଟ ଦେଇପାରିନି ତାହେଲେ ତୁମ ସରକାର ଚଲେଇଲେ ଯୋଗ୍ୟତା ନାହିଁ ତୁମର। ଏବେ ମୋହନ ମାଝୀ ଆସୁଛନ୍ତି, ତାଙ୍କର କୌଣସି ଭୂମିକା ନାହିଁ, କୌଣସି କାର୍ଯ୍ୟ ନାହିଁ, କିଛି ନାହିଁ, ସେ ଗୋଟେ କାଠ ପୁତୁଳି ଭଳିଆ। ପ୍ରଶାନ୍ତ ଜଗଦୀପ ତ ନିଜେ କହିଛନ୍ତି ଆଜ୍ଞା, ଆମେ ଯେତେ ବଡ଼ ବଡ଼ ନେତା ହେଲେ ବି ଆମ ରିମୋଟ୍ କଣ୍ଟ୍ରୋଲ୍ ହେଉଛି ସେଣ୍ଟର୍ରେ, ଯଦି ରିମୋଟ୍ କଣ୍ଟ୍ରୋଲ୍ ତୁମର ସେଣ୍ଟର୍ରେ ତାହେଲେ ତୁମେ କିଭଳି ସରକାର ଚଲାଉଛ, କିଭଳି ଏମ୍ପି ତୁମେ, କିଭଳି ଏମ୍ଏଲ୍ଏ? ଆଜ୍ଞା କହିଲେ ଛାତ୍ର ନିର୍ବାଚନ କରିବେ, ଛାତ୍ର ନିର୍ବାଚନ କହିଲେ ଆମକୁ ଆଦେଶ ଦରକାର, କାହାର ଆଦେଶ ଦରକାର? ମନ୍ତ୍ରିମଣ୍ଡଳ ତୁମର, ଏମ୍ଏଲ୍ଏ ତୁମର, ଏମ୍ପି ତୁମର, ରାଜ୍ୟ ସରକାର ତୁମର, ତୁମେ ତଥାପି କହୁଛ ଆମକୁ ଆଦେଶ ଦରକାର। ଯଦି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଚାଲିବ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ? ଧର୍ମପଦ ଯିଏ ମୁଣ୍ଡି ମାରିକି ଆସିଥିଲେ ତାଙ୍କ ଭୂମିକା କ'ଣ? ଆସିକି ଚିଲେଇ ଚିଲେଇ କଲେ ଛାଡ଼ ହଉ ମୋଦି ଦେବ 300 ୟୁନିଟ୍, 300 ୟୁନିଟ୍ ଆଜ୍ଞା କ'ଣ? 3 ୟୁନିଟ୍ ବିଜୁଳି ମିଳିଲାନି, ସେଟା ଗୋଟେ ଡାଉଟର ଗୋଟେ, ତା ନାଁ ଧର୍ମପଦ, ଭାରତୀୟ ଜନତା ପାର୍ଟିର ନାମ ପରିବର୍ତ୍ତନ କରି ଆମେ ଦେଇଛୁ ଭାରତୀୟ ଯାତ୍ରା ପାର୍ଟି। ତ ଯଥାଶୀଘ୍ର ତାଙ୍କ ମନ୍ତବ୍ୟ ଚେଞ୍ଜ କରି ବିକାଶ ଧାରାରେ କାର୍ଯ୍ୟ କରନ୍ତୁ, ଅର୍ଥାତ୍ ଆଗାମୀ ଦିନରେ ରାଜରାସ୍ତାରେ ଚାଲିପାରିବେନି, ଅଣ୍ଡା ଟମାଟର ସହିତ ସ୍ୱାଗତ କରାଯିବ। ଆଜ୍ଞା ମୋଦିଙ୍କ ଜନ୍ମଦିନ, ଆଜ୍ଞା ଛୁଟି ସ୍କୁଲ କଲେଜ ହେବନି କେମିତି? ମୋଦି ନିଜେ ଗୋଟେ ମହାତ୍ମା, ସେ କହୁଛନ୍ତି ମୋତେ ପରମାତ୍ମା ଜନ୍ମ ଦେଇଛନ୍ତି, ମୋ ମା ଜନ୍ମ ଦେଇନି। ଆଜ୍ଞା ଯଦି ଗୋଟେ ଏଡ଼େ ବଡ଼ ପରମାତ୍ମା ତ ତାଙ୍କର ଯଦି ଜନ୍ମଦିନ ତ ଛୁଟି କରିବେନି, ସରକାର ତାଙ୍କର, ପ୍ରଶାସନ ତାଙ୍କର, ସେ ନିଜେ ପ୍ରଧାନମନ୍ତ୍ରୀ, ଆଉ ତ ସିଏ ଛୁଟି କରିଦେଲେ ତ ଅସୁବିଧା କ'ଣ? ତାକୁ ବିରୋଧ କ'ଣ ଆପଣ କରିପାରିବେ? ତାକୁ ବିରୋଧ ଆମେ କରୁଛୁ। ବିରୋଧ କରିବା ଫଳାଫଳ କ'ଣ? ଆପଣମାନେ ଦେଖିଲେ ପୋଲିସ ଆରେଷ୍ଟ କରିଦେଲା, ଆରେଷ୍ଟ କରିନେବ ତାଙ୍କ ପ୍ରଶାସନ ତାଙ୍କର ସରକାର ତାଙ୍କର। ଆଜ୍ଞା ନିଶ୍ଚିନ୍ତ ଦିନେ ସରକାର ପରିବର୍ତ୍ତନ ହେବ, ଲୋକ ପରିବର୍ତ୍ତନ ହେବେ, ଦଳ ପରିବର୍ତ୍ତନ ହେବ। ସେତେବେଳେ ଆମେ ପ୍ରଶ୍ନ ପଚାରିବୁ, ଯେତେବେଳେ ତୁମେ ପ୍ରଶାସନର ଚାଟୁଥିଲ ସେତେବେଳେ କେଉଁଠି ଥିଲ? ପ୍ରଶାସନକୁ ଆମେ ବିରୋଧ କରୁଥିଲୁ, ଯେ ବି ଅନାଦିକ କାର୍ଯ୍ୟକ୍ରମ କରୁଥିଲେ ତାଙ୍କୁ ଆମେ ଆରେଷ୍ଟ କରିଥିଲ, ଏବେ ଜବାବ ଦିଅନ୍ତୁ। ବର୍ତ୍ତମାନ ଓଡ଼ିଆ ଯେତେବେଳେ ଆମକୁ ପ୍ରଶ୍ନ ପଚାରି ତୁମେ ଆମ ରାଜ୍ୟସଭାରେ ଦେଖନ୍ତୁ, କହୁଛନ୍ତି ବିରୋଧୀ ଦଳ ଆମକୁ ରାଜ୍ୟସଭା ଚଲେଇ ଦେଉନାହାନ୍ତି। ଆରେ ବିରୋଧୀ ଦଳଙ୍କ ତ କାର୍ଯ୍ୟ ହେଉଛି ବିରୋଧ କରିବା, ଯଦି ତୁମେ ବିରୋଧୀ ଦଳକୁ ସମ୍ଭାଳିବ ନା ତ ରାଜ୍ୟ କ'ଣ ସମ୍ଭାଳିବ?
ତାଙ୍କର କୌଣସି ଷ୍ଟାଣ୍ଡାର୍ଡ଼ ନାହିଁ ଗୋଟେ ରାଜ୍ୟ ସମ୍ଭାଳିବା। ମୁଖ୍ୟମନ୍ତ୍ରୀ ମହୋଦୟ ତ କିଛି ମୁଁ କିନା କେତେବେଳେ କେନ୍ଦୁ ଖାଉଛନ୍ତି, କେତେବେଳେ ଚକୋଲେଟ୍ ଖାଉଛନ୍ତି, କେତେବେଳେ ପିଜୁଳି ଖାଉଛନ୍ତି। ମୁଖ୍ୟମନ୍ତ୍ରୀର କାର୍ଯ୍ୟ ହେଲା ପଖାଳ ଘଣ୍ଟା ଖାଇକି ଚେୟାରରେ ବସିକି ଶୋଇବା, ଲୋକଙ୍କ ଅଭିଯୋଗ ଶୁଣିବେ କହିକି ଲୋକମାନେ ପହଞ୍ଚି ପାରୁନାହାନ୍ତି, ତାଙ୍କ ଗାର୍ଡ଼ମାନେ ପିଟାପିଟି କରୁଛନ୍ତି। ଆଜ୍ଞା, ତା ପାଇଁ ମଧ୍ୟ ବିରୋଧ କରିବୁ। ଯେଉଁ ମିଛ ପ୍ରତିଶ୍ରୁତି ଦେଇ ମିଛ ସରକାର କଲେ ଓଡ଼ିଶାରେ, ଓଡ଼ିଆ ଅସ୍ମିତା ନାଁ କହିକି ଓଡ଼ିଆକୁ ଓଡ଼ିଶାକୁ ଲୋପ କାହାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯଥାଶୀଘ୍ର ତାଙ୍କର ବକ୍ତବ୍ୟ ନେଇଯାଆନ୍ତୁ ଆଉ ଓଡ଼ିଶାର ବିକାଶଧାରାରେ କାର୍ଯ୍ୟ କରନ୍ତୁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ବକ୍ସା ଯିବ ନାହିଁ, ରାଜରାସ୍ତାରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଅଣ୍ଡା ଟମାଟୋ ମାଡ଼ କରାଯିବ। ସେଥିପାଇଁ ତାଙ୍କ ଇଜ୍ଜତ ରକ୍ଷା କରିବାକୁ ଚାହୁଁଛନ୍ତି, ଯଦି ଓଡ଼ିଶାର ଇଜ୍ଜତ ରଖିବାକୁ ଚାହୁଁଛନ୍ତି ବିକାଶଧାରାରେ କାର୍ଯ୍ୟ କରନ୍ତୁ। ରିଭାନ୍ସ ନାଁରେ ଯେଉଁ ଗୋଟେ କାର୍ଯ୍ୟକ୍ରମ ଚାଲିଛି ସେଇଟା ଗୋଟେ ଅଭିନୟ ଆଜ୍ଞା, ସେଇଟା ଗୋଟେ କଳାକାର। ମୁଁ ଆପଣଙ୍କୁ କ'ଣ କହିଲି, ଭାରତୀୟ ଜନତା ପାର୍ଟି ନୁହେଁ, ସେଇଟା ଗୋଟେ ଭାରତୀୟ ଯାତ୍ରା ପାର୍ଟି। ଯାତ୍ରାରେ ସବୁ କଳାକାରମାନେ ନିଜର ଭୂମିକା ନିଭେଇଥାନ୍ତି ନା ନାହିଁ? ତ ସେହିଭଳି ଭାବେ ଯେମିତି ମୋଦି ମିଛ ପ୍ରତିଶ୍ରୁତି ଦେଲେ 15 ଲକ୍ଷ ଟଙ୍କା ଦେବୁ, 2 କୋଟି ଚାକିରି ଦେବୁ, ରାସ୍ତାଘାଟ କରିଦେବୁ, ଆମର ସେ ଯେଉଁ କହୁଥିଲେ ସ୍ପେସ୍ ଟେକ୍ନୋଲୋଜିର ରାସ୍ତା ସବୁ ହେଇଛି, ଆପଣ ଭିଡ଼ିଓ ଆପଣଙ୍କୁ ଭିଜୁଆଲ୍ ଦେଇଦେବି, ଦେଖିବେ ସେ ସ୍ପେସ୍ର ଟେକ୍ନୋଲୋଜି ଯେଉଁ ରାସ୍ତାଘାଟ ହେଇଛି ସେ କେମିତି ଗଳି ପଡ଼ୁଛି, ପୁଣି ମନକୁ ଉଠିଯାଉଛି ସେ, କିନ୍ତୁ ଉଠୁନାହିଁ, ସେଇଟା ଉଠୁନାହିଁ, ସେ ପଡ଼ିଯାଉଛି। ଆମେ ତ ଆଜି ଉଠିଆ ଦେଖିନୁ ତ କହିବୁ କେମିତି? ତ ସେଇଟା କେବଳ ମିଛୁଆ ସରକାର, ଯେଉଁ ମିଛ ପ୍ରତିଶ୍ରୁତି ନରେନ୍ଦ୍ର ମୋଦି ସେଣ୍ଟର ସରକାର କରିଥିଲା, ଲୋକପ୍ରିୟତା ତା ହାସଲ କରିଥିଲା, ଯେମିତି ଅଯୋଧ୍ୟାବାସୀମାନେ ତାକୁ ଜବାବ ଦେଲେ, ଯଦି ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଆଣିଥିଲେ। ଆଜ୍ଞା ଦେଖନ୍ତୁ, ଗୋଟେ ସାଧାରଣ ଲୋକ, ସିଏ ସାଧାରଣ ଲୋକଟା ଭଗବାନ ମା' ଆମକୁ ଜନ୍ମ ଦେଇଛନ୍ତି, ଭଗବାନ ଏ ଦୁନିଆକୁ ଆଣିଛନ୍ତି, ସିଏ କହୁଛି ଯେ ମୁଁ ଆଣିଛି ରାମଚନ୍ଦ୍ରଙ୍କୁ। ଯଦି ତୁମେ ରାମଚନ୍ଦ୍ର ଆଣିଲା, ତାହେଲେ ଭଗବାନ କ'ଣ ତୁମେ ଭଗବାନଠୁ ବଢ଼ିଗଲା? ସେ ସବୁବେଳେ ଆଜ୍ଞା ଠାକୁରଙ୍କ ସହିତ ନିଜକୁ ତୁଳନା କରୁଛନ୍ତି। ଆଗାମୀ ଦିନରେ ଯେଉଁ ଗ୍ରିଭାନ୍ସ ନାଁରେ ଅଭିନୟ ଚଲାଇଛନ୍ତି, ଯଦି ଲୋକମାନଙ୍କ ଦୁଃଖ ନ ଶୁଣାଯିବ, ସିଧା ସେ ଗ୍ରିଭାନ୍ସ ଭିତରେ ପଶିକି ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ଟମାଟର ମରାଯିବ, କିଛି କରିପାରିବେନି ମୁଖ୍ୟମନ୍ତ୍ରୀ, କେବଳ କରିବି କ'ଣ, ଆରେଷ୍ଟ କରି ଜେଲ୍ରେ ପୁରେଇବେ, ଥାନାରେ ପୁରେଇବେ, ତଥାପି ଆମେ ଚୁପ୍ ରହିବୁନି। ଆଗାମୀ ଦିନରେ ସରକାର ବଦଳିବ, ମୁଖ୍ୟମନ୍ତ୍ରୀ ଘରୁ କେମିତି ବାହାରିବେ, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠି କେତେ, ମୁଖ୍ୟମନ୍ତ୍ରୀଙ୍କ ପ୍ରପର୍ଟି କେତେ ଅଛି, ମୁଖ୍ୟମନ୍ତ୍ରୀ କେଉଁ ଗାଡ଼ିରେ ଯିବା ଆସିବା କରୁଛନ୍ତି, ତା'ର ଜବାବ ସେ ଦେବେ। ମତେ ସିଏ ଜେଲ୍ ଭିତରେ କେମିତି ରହିବେ ସେ ଚିନ୍ତାଧାରା ଆମେ ତିଆରି କରିଦେବୁ।